ଦୁର୍ଗମରେ ଜଳ କଷ୍ଟ। ବର୍ଷ ବର୍ଷ ଧରି ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ବ୍ଲକ କାର୍ଯ୍ୟାଳୟରୁ ମାତ୍ର 12 କିଲୋମିଟର ଦୂରରେ ରହିଛି ଏହି ଗାଁ। ଗାଁରେ 9ଟି ସାହି ରହିଥିଲା ବେଳେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ମାତ୍ର ପାନୀୟ ଜଳ ଯୋଗାଣ ଏଠାରେ ଫେଲ୍ ମାରିଛି। ଗାଁ ମୁଣ୍ଡରେ ବସୁଧା ଯୋଜନାରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ ହୋଇଛି, କିନ୍ତୁ ଗାଁ ଲୋକଙ୍କୁ ମିଳିପାରୁନାହିଁ ପାଣି। ଗୋଟିଏ ନଳକୂପ ରହିଥିଲେ ମଧ୍ୟ ସେଥିରୁ ଏବେ ଜଳସ୍ତର ଖସିଯିବାରୁ କମ୍ ପାଣି ବାହାରୁଛି, ଫଳରେ ବାଧ୍ୟ ହୋଇ ଲୋକେ ଅଧ କିଲୋମିଟର ଦୂର ବିଲ ଭିତରେ ଥିବା ପୁରୁଣା କୂପରୁ ଅପରିଷ୍କାର ପାଣି ସଂଗ୍ରହ କରୁଛନ୍ତି। ପାଣି ପାଇଁ ତ ବହୁତ ଅସୁବିଧା ହେଉଛୁ, ତ ଟ୍ୟାପ୍ ଦେଇଛି କିନ୍ତୁ ପାଣି ଆମ ପାଖକୁ ଦିନେ ବି ଆସୁନି। ଏମିତି TL ଗୋଟେ ବୋଲି TL ଏଠି ଆମର ମିନିମମ୍ 100ରୁ 200 ପାଖାପାଖି ଲୋକ ଅଛନ୍ତି, ତ ସେଇଥିରେ ଯାହା ଝଗଡ଼ା ଝାଟି ଯେ କେତେବେଳେ ବି ହେଇଯାଉଛି ପାଣି ନେବାର, ଏମିତିକି ଯିଏ ନ ପାଉଛି ସେ ବି ଚୁଆ ବି ବ୍ୟବହାର କରୁଛି। ଆମେ ଗୋଟେ ବିଲରେ ଚୁଆ ଅଛି, ସେଇଥିରେ ଆମେ ଯାଇକି ପାଣି ଆଣୁଛୁ। ସେଇଥିରୁ ପାଣି ପିଇବା ଦ୍ୱାରା ଆମର ବହୁତ ଅସୁବିଧା ହେଉଛି, ବହୁତ ରୋଗରେ ପଡ଼ୁଛନ୍ତି, ଝାଡ଼ା ବାନ୍ତି ବିଭିନ୍ନ ପ୍ରକାର ସମସ୍ୟାରେ ଆମେ ପଡ଼ୁଛୁ। ଆମେ 60-70 ଘର ଅଛୁଁ, ଗୋଟେ ଟିୱେଲ୍ ଭାଙ୍ଗି ଯାଇଛନ୍ତି, ପାଣି ଖାଇବାକୁ ବହୁତ ହଇରାଣ ହେଉଛୁଁ। ଯେଉଁ ପାଇପ୍ ଦେଇଛି ପାଇପ୍ରେ ବି ପାଣି ନାହିଁ, ଇଏ ଜାଗା ପାଣି ସେଣ୍ଟରରେ ନାହିଁ, ପାଣି ଆମକୁ ପାଇକି ନାହିଁ, ଆଉ ସେଥିପାଇଁ ଆମେ ବହୁତ ହଇରାଣ ହେଉଛୁ। ପାଣି ଆଜ୍ଞା ପାଇପ୍ ପଡ଼ିଛି, ନୁକ ଦେଖାଣିଆ ଖଡ଼ି ଖଡ଼ି ରୁଡ଼ୁଆ ଦେଇଛି ଆଜ୍ଞା, ପାଣି ନାହିଁ। ଗାଁର ଉପର ସାହିର ମଧ୍ୟ ସମାନ ଅବସ୍ଥା। ସାହିରେ 70ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲା ବେଳେ ଏଠାରେ ରହିଛି ଗୋଟିଏ ବହୁଦିନର ପୁରୁଣା ନଳକୂପ। ଗ୍ରାମରେ ତିଆରି ହୋଇଥିବା ଅଧିକାଂଶ ଷ୍ଟାଣ୍ଡ ପୋଷ୍ଟ ଏବେ ଭାଙ୍ଗିଗଲାଣି। ଯେଉଁ କେତୋଟି ଷ୍ଟାଣ୍ଡ ପୋଷ୍ଟ ରହିଛି ତାହା ଏବେ ଅଳିଆ ଆବର୍ଜନା ହୋଇ ପଡ଼ି ରହିଛି। ଏବେ ଜଳସ୍ତର ଖସିଯିବାରୁ ନଳକୂପରୁ କମ୍ ପାଣି ବାହାରୁଛି। ଗୋଟିଏ ନଳକୂପରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ ମଧ୍ୟ ଲୋକଙ୍କୁ ମିଳୁନାହିଁ ପିଇବା ପାଣି। ରାଜ୍ୟ ସରକାରଙ୍କ ବସୁଧା ଯୋଜନାକୁ ଉପହାସ କରିଛନ୍ତି ଲୋକେ। ଏଥିପ୍ରତି ଦୃଷ୍ଟି ଦେଇ ଏ ସମସ୍ୟାର ସମାଧାନ କରିବା ପାଇଁ ଏବେ ଦାବି ଜୋର ଧରିଛି। ପାଣି ତ ଏତେ ଘର ଅଛୁ, ପାଣି ଟିକେ ପାଇନୁ ନାହିଁ, ଆଉ ଟିୱେଲ୍ ଭାଙ୍ଗି ଯାଇଛି, ଯେ ଟାଙ୍କି ଭାଙ୍ଗି ଯାଇଛି, ଆମର ପାଣି ଟିକେ ପାଉନାହିଁ, ବହୁତ ଅସୁବିଧା ହେଇଛୁ। ପାଣି ଏତେ ଖରା ଘାଟି ଆସିଲା, ଆମେ ପାଣି କେଉଁଠୁ ପାଇମୁ, ଗାଧିମୁ କେଉଁଠୁ? ଟ୍ୟାପ୍ ଦେଇଛନ୍ତି, ସେ ଟ୍ୟାପ୍ ବି ଭାଙ୍ଗି ଯାଇଛି, ଆଉ ପାଣି କହିଲେ କି କେଉଁଠି ଚୁଆରୁ ଆଣୁଛନ୍ତି, ଆଉ ଯେଉଁ ଆଗରୁ ଯେଉଁ ଟିୱେଲ୍ ଅଛି ସେଠୁ ଆଜ୍ଞା ନାଲି ପାଣି ସବୁ ବାହାରୁଛି, ପାଣି ପାଇଁ ବହୁତ ଅସୁବିଧା ଆଜ୍ଞା। ସରକାର କହୁଛନ୍ତି ଘର ଘର ଯୋଗାଉଛି ବୋଲିକିରି, କିନ୍ତୁ ଏଇଟା ମିଛ କଥା, ପୁରା ମିଛ, କିଛି ସେମିତି ସତ ନାହିଁ, ଖାଲି କହୁଛନ୍ତି ନାଁକୁ କିନ୍ତୁ କାମ କିଛି ନାହିଁ। ସରକାର କହୁଛନ୍ତି କରିଦେଇଛୁ, ସେଗୁଡ଼ା ସବୁ ମିଛ କଥା, ସବୁ ଯାହା ପ୍ରଚାର କରୁଛନ୍ତି ସରକାର ସବୁ ମିଛ କଥା। ଆମେ ତ କିଛି ସରକାର ପାଖରୁ କିଛି ସୁବିଧା ପାଇପାରୁନୁ, ଆଉ ସରକାରଙ୍କୁ କ'ଣ ପାଇଁ ଭୋଟ୍ ଦେବୁ? ଆମେ ଖରାରେ ଏମିତି ଲାଇନ୍ ଲଗାଇକି 3ଟା 4ଟା ରାତିରୁ ପାଣି ନେଉଛୁ, ଆଉ ପାଣି ପାଇଁ ବହୁତ ହଇରାଣ ହେଉଛୁ ଆଉ। ଗ୍ରାମାଞ୍ଚଳରେ ଫେଲ୍ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ବର୍ଷ ତମାମ ପାଣି ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଏପଟେ ରାଜ୍ୟ ସରକାରଙ୍କ ବାହାସ୍ପଟ ବସୁଧା ଯୋଜନାରେ ସମସ୍ତଙ୍କ ନିକଟରେ ପହଞ୍ଚି ପାରିଛି ପାନୀୟ ଜଳ। ରାଜ୍ୟ ସରକାରଙ୍କ ବସୁଧା ଯୋଜନା ମିଛ ପ୍ରଚାରର ପୋଲ ଖୋଲିଲେ ମହିଳା। ଗାଁରେ ବସୁଧା ଯୋଜନା ହୋଇଥିଲେ ମଧ୍ୟ ଲୋକଙ୍କୁ ମିଳୁନି ସ୍ୱଚ୍ଛ ପାନୀୟ ଜଳ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ କେବେ ଗ୍ରାମରେ ପାନୀୟ ଜଳ ଯୋଗାଇ ଦିଆଯିବ ତାକୁ ହିଁ ଗ୍ରାମବାସୀଙ୍କ ଅପେକ୍ଷା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡ଼ମସିଣା ବିଲା ଗ୍ରାମରୁ ଅଭିମନ୍ୟୁ ରାଉତ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।